ପାଖରେ ସେଇଠି ଦେଖା ହେଇଥିଲା ସୁଲଭାଇ ବୋଲି ଆନନ୍ଦରେ କୁଣ୍ଡେଇ ପକଉଥାଏ ମର୍ମାହତ ଏକଦମ ନୀଳମଣି ରାଉତରାୟଙ୍କ ଫ୍ୟାମିଲି ବିଜୟଶ୍ରୀ ରାଉତରାୟଙ୍କ ଫାଦର ଜଣେ ଫ୍ରିଡମ୍ ଫାଇଟର ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଓଡ଼ିଶା ବିକାଶରେ ତାଙ୍କ ଦାନ ଅତୁଳନୀୟ ପୋଲିସ ବିଭାଗର ଯଦି ମାନଚିତ୍ର କିଏ ବଦଳିଛି ପୋଲିସ ଆଇନ ପରିବର୍ତ୍ତନ କରିଛି ସେ ହୋମ୍ ମିନିଷ୍ଟର ହିସାବରେ ସପ୍ଲାଇ ବିଭାଗକୁ ଯଦି କିଏ ଲାଇନ୍ କି ଆଣିଛି ସେ ହେଉଛନ୍ତି ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେଲ୍ଥ ମିନିଷ୍ଟର ପଦବୀରେ ଥିଲେ ତାଙ୍କ ପୁଅ ଇଏ 6 ଥର ନିର୍ବାଚିତ ହୋଇଛନ୍ତି ମୋର ଗୋଟେ ସାନ ଭାଇ ଅତି ସରଳ ଭଦ୍ର କାମୁକା ଲୋକ ସେ ଜଙ୍ଗଲକୁ ଭାରି ଭଲ ପାଉଥିଲେ ଜଙ୍ଗଲ ବିଭାଗ ବେଳେ ଆମେ ଭରତପୁର ଅଭୟାରଣ୍ୟ ଚନ୍ଦକା ନନ୍ଦନକାନନ ଗୁଡ଼ିଏ କାର୍ଯ୍ୟ କରିଥିଲି ମୁଁ ତା ସମୟରେ ସେ ବଡ଼ ଭାଇ ବୋଲି ଭାରି ସମ୍ମାନ ଦିଏ ଦେଖା ହେଇଥିଲା 4 ମାସ ତଳେ ହଠାତ୍ ଗୋଟେ ଦେଖା ହେଇଥିଲା ତାଙ୍କରି ବାପାଙ୍କର ଷ୍ଟାଚ୍ୟୁ ତଳେ ଏଇ ରାଜମହଲ ଆମ ଏଜି ଛକ ପାଖରେ ସେଇଠି ଦେଖା ହେଇଥିଲା ସୁଲଭ ଭାଇ ବୋଲି ଆନନ୍ଦରେ କୁଣ୍ଡେଇ ପକଉଥାଏ ଗୋଟେ ଅତି ପ୍ରିୟ ଲୋକ ଥିଲେ